ଜୟ ଜଗନ୍ନାଥ। ତ ଭାବିପାରୁନ କିଏ ଜାଗୁଆର ପାୱାର ନରେଶ ଭାଇ ହୋଲସେଲ କରିଛି କିଏ ଜାଗୁଆର ପାୱାର 1,20,000 ଟଙ୍କା ଦରମା କଟି କୋଟା ନା ଆର ବର୍ଷ ପାଇବେ 2 ଲକ୍ଷ ଟଙ୍କା 15 ଲକ୍ଷ ଟଙ୍କା କାହାର ଅଛି ସୁନାଗଣା ସେ ଟଙ୍କା ପଇସା ସବୁ ଆମ ଦେଖନି ଲୋକ ଭଲ ଦେଖାଉଛୁ ହଁ ଏତିକି ତୋ ପାଇଁ ପଦେ କାଇଁ ତ ଭିଡିଓ ପୋଷ୍ଟ କରୁନି ରେ ତୁ କଣ ଭାଇ କି ଡରିଗଲୁ ହଁ ତୁ ଡରିଗଲୁ କଣ ଭାଇ ଭାଇ କି ରଷ୍ଟ କର ମାର ଏ ପିଙ୍କୁ ଦାସ ତୋ ପାଇଁ ପଦେ ଆରେ ଭାଇ ଦୁନିଆରେ କଣ ନେବା ବୁଝିଲ ଏଇ ଜୀବନ ଯାପନ ଭଲ ଥିଲେ ଭାଇ ସହିତ ଭଲ ମିଳାମିଶା ଥିଲେ ସେ ହଉଛି ଭଲ ବୁଝିପାରୁଛୁ କି ନାହିଁ ଆଜିକାଲି ଦୁନିଆରେ କଣ ନେବା କହିଲ ଲୋକ ସହିତ ଭଲ ରହ ଭଲରେ ଚଳ ଭଲରେ ଖା ଭଲରେ ପିନ୍ଧି ସବୁ କିଛି କର ଓଡ଼ିଶା ମୁଁ ଯେମିତି ଘାଣ୍ଟୁଛି ଓଡ଼ିଶା ନା ଜାଗୁଆର ପାୱାର ନରେଶ ଭାଇ ଜାଗୁଆର ପାୱାର ବୁଝିପାରୁଛୁ ନା ସେମିତି ଏମିତି କରିବୁ ଭିଡ଼ିଓ ନା ତୁ ବୁଝିପାରିବୁ କେମିତି କହିଲୁ ଘମଳ ଦେଖାଉନୁ ମତେ ସେମାନେ ତୁ ଡୋବିଲି କାଟେ କଣ ଘମଳ ଦେଖାଉଛୁ ମତେ ତୁ ବୁଝିପାରୁଛୁ ଏ ପିଙ୍କୁ ଦାସ ତୋ ପାଇଁ ପଦେ ତୁ ଯୋଉ ଭିଡିଓଟା କରୁଛୁ ନା ମତେ ଗାଇଲା କରୁଛୁ ବାଘୁଣୀ ହାତରେ ବାଘ ହାତରେ ଯଦି ଛେଳି ପଡିଯିବ ନା ଖାଇଦେବି ମୁଁ ତତେ ରାମ୍ପି ନା